କୃଷ୍ଣ କାଣି ଆଙ୍ଗୁଠିରେ ମନ୍ଦର ପର୍ବତ ଧରିଲେ। ଗୋପପୁରରେ ବର୍ଷକେ ଥରେ ଇନ୍ଦ୍ର ପୂଜା ହୁଏ। ଗୋପୀ ଗୋପାଳମାନେ ଇନ୍ଦ୍ର ଦେବଙ୍କର ସନ୍ତୋଷ ପାଇଁ କ୍ଷୀରି ପିଠା ଭୋଗ କରନ୍ତି। ବର୍ଷେ କୃଷ୍ଣ ଏହି ପୂଜା ବନ୍ଦ କରିବା ପାଇଁ କହିଲେ। ସେ ବୁଝାଇ ଦେଲେ ଇନ୍ଦ୍ରଙ୍କୁ ପୂଜା କରିବାର ଦରକାର ନାହିଁ। ଗୋବର୍ଦ୍ଧନ ଗିରି ତଳେ ଗାଈ ଗୋରୁ ଆଶ୍ରୟ ନେଉଛନ୍ତି। ପାହାଡ଼ ଜଙ୍ଗଲରେ ଗାଈ ଗୋରୁ ବୁଲୁଛନ୍ତି। ତେଣୁ ଏମାନଙ୍କୁ ପୂଜା କରିବା ଦରକାର। ଏ କଥାରେ ସମସ୍ତଙ୍କର ବିଶ୍ୱାସ ଆସିଲା। ସେ ବର୍ଷ ଗୋପପୁରରେ ଇନ୍ଦ୍ର ପୂଜା ପରିବର୍ତ୍ତେ ଗୋବର୍ଦ୍ଧନ ଗିରି ପୂଜା ହେଲା। ଗୋପପୁରବାସୀ କୃଷ୍ଣଙ୍କ କଥା ଅନୁସାରେ ପିଠାପଣା କଲେ। ହୋମ ହେଲା। ସେ ଆସିଲା ସେ ଖାଇଲା। ଗୋପପୁରରେ ଆନନ୍ଦର ଢେଉ ଖେଳିଗଲା। ଏଣେ ସ୍ୱର୍ଗୀୟ ଇନ୍ଦ୍ରଙ୍କର ରାଗ ଦେଖେ କିଏ? ସେ ସାଙ୍ଗେ ସାଙ୍ଗେ ମେଘମାନଙ୍କୁ ଡାକି କହିଲେ, ଦେଖ, ଗୋଟେ 7 ବର୍ଷର ପିଲାର କଥାରେ ଗୋପପୁରରେ ମୋର ପୂଜା ବନ୍ଦ କରାଯାଇଛି। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତୁମେମାନେ 49 ପବନ ସାଙ୍ଗରେ ଯାଇ ବର୍ଷା କର। ତୋଫାନ ହେଉ। ବିଜୁଳି ଆଲୁଅରେ ସେମାନଙ୍କ ଆଖି ଝଲସି ଯାଉ। ମୁଁ ତୁମମାନଙ୍କ ପଛେ ପଛେ ଥାଇ ବଜ୍ର ମାରୁଥିବି। ଦେଖିବି କୃଷ୍ଣ କିପରି ଗୋପପୁରକୁ ରଖିବ। ଆଗ ନନ୍ଦରାଜାର ସମ୍ପତ୍ତି ଧ୍ୱଂସ କରିବି। ତାପରେ ଗୋପପୁରର ଚିହ୍ନ ରଖିଦେବି ନାହିଁ। ତେବେ ଯାଇ ମୋର ମନରେ ଶାନ୍ତି ଆସିବ। ଇନ୍ଦ୍ରଙ୍କର କଥାରେ ମେଘ ପବନ ଦୌଡ଼ିଲେ। ଚାହୁଁ ଚାହୁଁ ଗୋପପୁର ଦିନରେ ରାତି ପରି ଦେଖାଗଲା। ଓଃ, କି ଥଣ୍ଡା ପବନ! ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଗୋପାଳମାନେ ଆତଙ୍କ ଗଣିଲେ ଓ ଆପଣା ଆପଣା ମଧ୍ୟରେ କୁହାକୁହି ହେଲେ, ଇନ୍ଦ୍ର ପୂଜା ଭାଙ୍ଗିବାର ଏହି ଫଳ। ଆଉ କେହି କୃଷ୍ଣଙ୍କୁ ପ୍ରାର୍ଥନା କହିଲେ, ତୋର ବୋଲ କରି ଆମେ ମରିବାକୁ ଯାଉଛୁ। ଗୋପପୁରର ନାଁ ଲୋପ ପାଇଯିବ। ଆମକୁ ଏ ବିପଦରୁ ରକ୍ଷା କର। ଗୋପପୁରର ନାଁ ରଖ। ଗୋପପୁରର ଏପରି ଅବସ୍ଥା ଦେଖି ଶ୍ରୀକୃଷ୍ଣ ବିଚାରିଲେ। ଇନ୍ଦ୍ର ତାକୁ ଜାଣିପାରିଲେ ନାହିଁ। ଏହା କହି ସେ ସେହି ଗୋବର୍ଦ୍ଧନ ପର୍ବତକୁ ନିଜ ବାଁ ହାତର କାଣି ଆଙ୍ଗୁଠିରେ ଟେକିଦେଲେ। ସମସ୍ତଙ୍କୁ ନିଜ ନିଜର ଦରକାରୀ ସବୁ ଜିନିଷପତ୍ର ଓ ଗାଈଗୋରୁ ଧରି ତା ଭିତରେ ପଶିଯିବା ପାଇଁ କହିଲେ। କୃଷ୍ଣଙ୍କ କଥା ନ ଶୁଣୁ ସମସ୍ତେ ତା ତଳେ ଆଶ୍ରୟ ନେଲେ। ଏହିପରି 7 ଦିନ ଚାଲିଲା। ଇନ୍ଦ୍ର ହାର ମାନିଲେ। ସମସ୍ତେ କୃଷ୍ଣଙ୍କୁ ଭଗବାନ ବୋଲି ଜାଣିପାରିଲେ। ବର୍ଷା ବନ୍ଦ ହୋଇଗଲା। ଆକାଶ ନିର୍ମଳ ଦିଶିଲା। ଖରା ପଡ଼ିଲା। ତାପରେ କୃଷ୍ଣଙ୍କ ନିର୍ଦ୍ଦେଶରେ ସମସ୍ତେ ପାହାଡ଼ ତଳୁ ଚାଲିଗଲେ। ସମସ୍ତେ ଚାଲିଯିବାରୁ କୃଷ୍ଣ ପର୍ବତଟିକୁ ତା ଜାଗାରେ ପୁଣି ରଖିଦେଲେ।